ବର୍ତ୍ତମାନ ଭ୍ରମରୀ ପ୍ରାଣାୟାମ କରିବା। ଭ୍ରମରୀ ପ୍ରାଣାୟାମ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରାଣାୟାମ ଏବଂ କୋଭିଡ୍ ସମୟରେ ଅର୍ କୋଭିଡ୍ ପରେ ଏ ଅଭ୍ୟାସ ବହୁତ ଆବଶ୍ୟକ। ଆମେ ଜାଣିନେବା ଦରକାର କୋଭିଡ୍ ପ୍ରାଣାୟାମ କିପରି କରାଯାଏ। ଜିଭକୁ ଉପରକୁ ଲଗାଇବା, ତାଳୁ ଉପରେ ଲଗାଇବା ଏବଂ ଗଳାକୁ ଟିକେ କମ୍ପ୍ରେସ୍ କରାଇବା ଏବଂ ମଧୁମକ୍ଷୀର ସ୍ୱରକୁ ଆମେ ଗଳାରେ ଅନୁଭବ କରିବା ଏବଂ ତାକୁ ବାହାର କରିବା। ବର୍ତ୍ତମାନ କରିବା, ଜିଭକୁ ଉପରେ ଲଗାଇବା, ପୁଣି ଦୀର୍ଘ ଶ୍ୱାସ ନେବା, ଗଳାକୁ ସାମାନ୍ୟ କମ୍ପ୍ରେସ୍ କରିବା ଏବଂ ନାକ ପାଖରେ ହେଉଥିବା ଶବ୍ଦକୁ ଉତ୍ପନ୍ନକୁ ଦେଖିବା ଏବଂ ହନି ବି ଆମର ଯେଉଁ ମଧୁମକ୍ଷୀର ସ୍ୱରକୁ ଅନୁଭବ କରିବା। ବର୍ତ୍ତମାନ ତିନି ରାଉଣ୍ଡ ସନ୍ମୁଖୀ ମୁଦ୍ରା ସହିତ କରିବା। ବୁଢ଼ା ଆଙ୍ଗୁଳିକୁ କାନ ପାଖରେ ପ୍ରେସ୍ କରିବା ଏବଂ ବିଶିଆ ଆଙ୍ଗୁଳି ମଝିଆ ଆଙ୍ଗୁଳିକୁ ଆଖି ଉପରେ ରଖିବା। ଆମର ମୁଦି ପିଘା ଆଙ୍ଗୁଳି ଆଉ ଛୋଟ ଆଙ୍ଗୁଳି କାନି ଆଙ୍ଗୁଳିକୁ ଉଠ ଉପର ତଳ ଭାଗରେ ରଖିବା। ଦୀର୍ଘ ଶ୍ୱାସ ନେବା ନାକରେ ଏବଂ ଭ୍ରମରୀ କରିବା। ଦୀର୍ଘ ଶ୍ୱାସ ନେବା, ଦୀର୍ଘ ଶ୍ୱାସ ନେବା, ଧୀରେ ଧୀରେ ହାତକୁ ଜଙ୍ଘ ଉପରେ ରଖିବା। ମସ୍ତିଷ୍କରେ ହେଉଥିବା ଭ୍ରମରୀର ଗୁଞ୍ଜନକୁ, ଶବ୍ଦର ତରଙ୍ଗକୁ ଅନୁଭବ କରିବା। କାନ୍ଧକୁ ଢିଲା ଛାଡ଼ିଦେବା, ପୁରା ଶରୀରରେ ହୋଇଥିବା ଶକ୍ତିର ଉତ୍ପନ୍ନକୁ ଅନୁଭବ କରିବା। ଧୀରେ ଧୀରେ ନମସ୍କାର ମୁଦ୍ରା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ। ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।
एवं बेल आइकन को क्लिक करंतु।